ସନ୍ଧିତା ସମ୍ପୂର୍ଣ୍ଣ ଖବରକୁ ଆସିବା। ଟ୍ରେନ୍ରୁ ଓହ୍ଲାଇ ବୁଲୁଥିଲେ ମାଡ଼ିଗଲା କୋଣାର୍କ ଏକ୍ସପ୍ରେସ୍। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ୍ ନିକଟରେ ଦୁର୍ଘଟଣା ଘଟି ପାଞ୍ଚ ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ଅଛନ୍ତି, ଦୁଇ ଜଣ ଓଡ଼ିଆ ଅଛନ୍ତି ଏବଂ ଜଣେ ଆହତ ଅଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁ ମୃତକ ଅଛନ୍ତି ତାଙ୍କର ପରିଚୟ ବର୍ତ୍ତମାନ ମିଳିପାରିନାହିଁ। ଆଠ ଆହତଙ୍କ ମଧ୍ୟରେ ଜଣେ ଓଡ଼ିଆ ଥିବା ଜଣାପଡ଼ିଛି ଏବଂ ଆହତଙ୍କ ଘର ବ୍ରହ୍ମପୁରରେ ବୋଲି ସୂଚନା ମିଳିଛି। ଅନ୍ୟ ସମସ୍ତ ମୃତାହତ ଆସାମରେ। ତେବେ ଭୁବନେଶ୍ୱରରୁ କୋଣାର୍କ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସ୍ ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ସୂଚନା ଅନୁସାରେ ବିଶାଖାପାଟଣା ପଲାସା ମେନ୍ ଲାଇନ୍ର ସିଗାଡାମ୍ ଏବଂ ଚିପୁରପାଲି ଷ୍ଟେସନ୍ ମଧ୍ୟରେ କୋଏମ୍ବାଟୁର ସିଲଚର ଏକ୍ସପ୍ରେସ୍ର ଚେନ୍ ପୁଲିଂ କରି ଯାତ୍ରୀମାନେ ଓହ୍ଲାଇଥିଲେ। ଆଉ ଟ୍ରେନ୍ ଅଟକିବା ଯୋଗୁଁ ଗରମ ହେଉଥିବାରୁ ଜେନେରାଲ୍ କମ୍ପାର୍ଟମେଣ୍ଟରେ ଥିବା ଲୋକମାନେ ଟ୍ରେନ୍ରୁ ଓହ୍ଲାଇ ବାହାରେ ବୁଲୁଥିଲେ। କେତେକ ଯାତ୍ରୀ ଅନ୍ୟ ଧାରଣା ଉପରେ ବସି ପଡ଼ିଥିଲେ। ଆଉ ଦୁର୍ଭାଗ୍ୟବଶତଃ ସେହି ଟ୍ରାକ୍ରେ ଦ୍ରୁତଗତିରେ ମାଡ଼ି ଆସିଥିଲା କୋଣାର୍କ ଏକ୍ସପ୍ରେସ୍। ଦ୍ରୁତଗାମୀ ଟ୍ରେନ୍ଟି ଟ୍ରାକ୍ ଉପରେ ଥିବା ଲୋକଙ୍କ ଉପରେ ମାଡ଼ି ଯାଇଥିଲା, ଫଳରେ ଘଟଣାସ୍ଥଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆମର ବିଶାଖାପାଟଣାରେ ଡେଇଁକି ଆସିଲୁ, ଆସିଲା ପରେ କ'ଣ ହେଲା, ଆମେ ଯେଉଁ ବଗିରେ ବସିଥିଲୁ ଆମେ ସମସ୍ତେ ଯାକ ସେ ବଗିରେ, ଆଉ ତା ପଛପଟେ କ'ଣ ଗୋଟେ ଗ୍ୟାସ୍ ଭଳିଆ ଧୂଆଁ ହେଲା, ମାନେ ଧୂଆଁ ହେଲା ହେଲା ପ୍ରବଳ ଧୂଆଁ ଲାଗି କରୁ ଆଉ କ'ଣ କରିବୁ, ସବୁ ଯିଏ ଯେମିତି ଗେଟ୍ କରି ଯିଏ ଯାହା ପାଖରେ ମାନେ ଧରିକି ଲାଗି ସବୁ କେତେ ଟାଇମ୍ ଆଗେ ଆଗେ 3-4 ଜଣ ମୁଁ କହିପାରିବିନି, ମୋତେ ଦେଖିନି ଆଗେ 3-4 ଜଣ ଏପଟେ ପଳେଇବେ ବୋଲି ଭାବୁଥିଲେ ନା କ'ଣ ପଡ଼ିକି ଏମିତି ମାଡ଼ ହେଲା କି ଟ୍ରେନ୍ ଆକ୍ସିଡେଣ୍ଟ ହେଲା ସେଇଟା ଆମେ କହିପାରିବୁ। କେତେ ଗୋଟେ ପଡ଼ିଥିଲା ଆମେ ଲୋକଟା ମାଡ଼ ହେଲା ବୋଲି ଆମେ ନେଇକି ଆସିବୁ।